କ'ଣ ନିଜ ପରିବାରରେ ଆପଣଙ୍କର କଳହ ଲାଗି ରହୁଛି କି? ନିଜର ଶାରୀରିକ ବା ପାରିବାରିକ ଜୀବନକୁ ସୁଖମୟ କରିବାର ଉପାୟ ମୁଁ ଆପଣଙ୍କୁ ଆଜି କହିବି। ଏହି ଉପାୟ କଲେ କଳହ ଦୂର ହେବା ସହ ସୁଖମୟ ହୋଇଥାଏ ଜୀବନ। ତୁଳସୀ ବୃକ୍ଷ ଘରର ଅଗଣାରେ ରହିଲେ ନା ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ବାସ୍ତୁ ଦୋଷ ଦୂର ହୋଇଥାଏ। ଜାଣନ୍ତୁ, ଘରେ କଳହ ହେଉଥିଲେ ତୁଳସୀ ସହ ଜଡ଼ିତ କେଉଁ ଉପାୟ ଆପଣ ଆପଣାଇବେ। ତୁଳସୀ ବୃକ୍ଷ ପୂର୍ବ ଦିଗରେ ରଖିବା ବେଶ ଶୁଭଙ୍କର ହୋଇଥାଏ। ଏହାଦ୍ୱାରା ଘର ସୁଖ ସମୃଦ୍ଧି ପ୍ରବେଶ କରିବା ସହ ପରିବାର ସଦସ୍ୟଙ୍କ ମଧ୍ୟରେ ନା ଉତ୍ତମ ବୁଝାମଣା ଓ ଭଲ ସମ୍ପର୍କ ରହିଥାଏ। ତୁଳସୀ ବୃକ୍ଷ ଉତ୍ତର ପୂର୍ବ ଦିଗରେ ରହିବା ମଧ୍ୟ ଶୁଭଙ୍କର। ଦାମ୍ପତ୍ୟ ଜୀବନରେ କଳହ ଓ ସମସ୍ୟା ଲାଗି ରହୁଥିଲେ ଶାଳଗ୍ରାମକୁ ତୁଳସୀ ଅର୍ପଣ କରନ୍ତୁ। ଏହାଦ୍ୱାରା ଖୁବ୍ ଶୁଭ ଫଳ ମିଳିଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହୋଇଥାଏ। ତୁଳସୀ ନିକଟରେ ଶାଳଗ୍ରାମ ରଖନ୍ତୁ, ଦେଖିବେ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବେ ଶୁଭ ହେବ। ନିୟମିତ ତୁଳସୀଙ୍କ ପରିକ୍ରମା କରିବା ଦ୍ୱାରା ନା ଜୀବନରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ସଫଳତା ମିଳିଥାଏ। ସକାଳେ ଉଠି ସ୍ନାନ ପରେ ତୁଳସୀ ଦର୍ଶନ କରିବା ବହୁତ ଶୁଭଙ୍କର ଏବଂ ଏହାଦ୍ୱାରା ସମସ୍ତ ତୀର୍ଥଯାତ୍ରୀ କରିବା ସହ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ଶାସ୍ତ୍ରରେ ତୁଳସୀଙ୍କୁ ସୁନ୍ଦରତା, ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଛି। ନିୟମିତ ତୁଳସୀଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ନା ଜୀବନରେ ଆତ୍ମବିଶ୍ୱାସ ବୃଦ୍ଧି ସହ ଶାରୀରିକ ସୁସ୍ଥ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁ ଉଭୟଙ୍କୁ ତୁଳସୀରେ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପ୍ରଦାନ କରାଯାଇଛି। ଘରର ଅଗଣାରେ ସଠିକ୍ ଦିଗରେ ନା ତୁଳସୀ ରଖି ପୂଜାର୍ଚ୍ଚନା କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ତୁଳସୀ ମଞ୍ଜି ରଖିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ସହ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, କାରଣ ତୁଳସୀ ମାଳି ନା ଜୀବନରେ ବହୁତ ଆଗକୁ ନେବାର ସହାୟ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।